Hi, hello friends, good morning, Jay Jagannath. Welcome to my mini vlog. ଆଜି ପବିତ୍ର ଗଣେଶ ପୂଜାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ପୂଜାରେ ବି ସ୍କୁଲ ଛୁଟି ନାହିଁ। ତାପରେ ମୁଁ ଗାଧୋଇ ପାଧେଇ ଆସିକି ମାଳ ଗୁନ୍ଥିଦେଲି ଆଉ ଯେଉଁଠି ଠାକୁରଙ୍କୁ ବସେଇବି, ସେଠି ଭଲ ଆଗରେ ସଜାସଜି କରିକି ରେଡ଼ି କରିଦେଲି। ଏଇଥରକ ମୁଁ ଓଡ଼ିଶାରୁ ଏ ମୂର୍ତ୍ତି ନେଇକି ଆସିଛି। ତ ସମସ୍ତେ କହୁଥିଲେ କି ମାଟି ମୂର୍ତ୍ତି ଏକା ଏକା ଘରେ ପୂଜା କରିବନି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏଥରକ ମୁଁ ଗୋଟେ ପଥରର ମୂର୍ତ୍ତି ନେବି। ତ ସେଠି ସବୁବେଳେ ରଖିବି ଆଉ ସବୁ ଗଣେଶ ପୂଜାରେ ଏମିତି କରିକି ବି ଠାକୁରଙ୍କୁ ପୂଜା କରିପାରିବି। ତ ଭାଇନାଙ୍କୁ ପଚାରିକି ମୁଁ ଏଇ ପଥର ମୂର୍ତ୍ତି ଓଡ଼ିଶାରୁ ଏଥରକ ନେଇକି ଆସିଛି। ତ ତାପରେ ଭଗବାନଙ୍କୁ ଗାଧୁଆ ଗାଧି କରିକି ଭଲ ଆଗରେ ଯେମିତି କହିଥିଲେ ଭାଇନା, ତ ସେମିତି କରିକି ମୁଁ ଏଠି ଠାକୁରଙ୍କୁ ଆଗ ସଜାସଜି କରିଦେବି। ତାପରେ ଭୋଗ ପାଇଁ ରେଡ଼ି କରିବି। ତ ଏଠି ସଜାସଜି କରିବା ଭିତରେ ଭୋଗ ହେରିକା ରେଡ଼ି କରିକି ଆଣିକି ମୁଁ ଠାକୁରଙ୍କ ପାଖରେ ଭୋଗ ହେରିକା କରିଦେଲି। ଫାଇନାଲି ଗଣପତି ବାବାଙ୍କର ପୂଜା ଏବେ ସରିଲା। ତାପରେ ମା ପୁଅ ମିଶିକିରି ପୁଷ୍ପାଞ୍ଜଳି ଦେଇଦେଲୁ। ଝିଅ ନାହିଁ, ଭଲ ଲାଗୁନି ଏକୁଟିଆ। ତାପରେ ଝିଅ ଆସିଲା ପରେ ସେ ତାର ପୁଷ୍ପାଞ୍ଜଳି ଦେଲା। ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଜଣେ ଫ୍ରେଣ୍ଡ ଡାକିଥିଲେ, ତାଙ୍କ ଘରକୁ ଆମେ ଯାଇଥିଲୁ। କିନ୍ତୁ ଦିନ ସାରା ଏତେ ଟାୟାର୍ଡ଼ ଲାଗୁଥିଲା, ଫେର ଜଲ୍ଦି ଆସିବାର ଅଛି ତାଙ୍କ ଘରୁ, କାହିଁକିନା କାଲି ବି ସ୍କୁଲ ଅଛି ସମସ୍ତେ।